ଗରୁଡ଼ ପୁରାଣ ଅନୁସାରେ ମାଂସ ଖାଇବା ପାପ ନା ପୁଣ୍ୟ? ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଥରେ ଭଗବାନ ଶ୍ରୀକୃଷ୍ଣ ଗୋटे ଗଛ ମୂଳରେ ବସି ବଂଶୀ ବଜାଇଲା ବେଳେ ଏକ ହରିଣ ତାଙ୍କ ଆଡ଼କୁ ଦୌଡ଼ି ଆସି ତାଙ୍କ ପଛରେ ଲୁଚି ପଡ଼ିଲା। ସେହି ହରିଣଟି ବହୁତ ଡରିକି ଥିଲା। ଭଗବାନ ଶ୍ରୀକୃଷ୍ଣ ସେହି ହରିଣଟିର ମୁଣ୍ଡରେ ହାତ ବୁଲାଇ କହିଲେ, କ'ଣ ହେଲା, ତୁମେ କାହିଁକି ଲୁଚୁଛ? ସେହି ସମୟରେ ହରିଣକୁ ଗୋଡ଼େଇ ଗୋଡ଼େଇ ଜଣେ ଶିକାରୀ ସେଠାରେ ପହଞ୍ଚି କହିଲା, ଏହା ମୋର ଶିକାର, ମୋତେ ଦିଅ। ଏହା ଉପରେ କେବଳ ମୋର ଅଧିକାର ଅଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ପ୍ରତ୍ୟେକ ଜୀବନ ଥିବା ଜୀବଙ୍କର ପ୍ରଥମେ ନିଜର ନିଜ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ନା କି ଅନ୍ୟ କାହାର। ତାପରେ ଶିକାରୀ କ୍ରୋଧରେ କହିଲା, ଏ ମୋ ଶିକାର, ମୁଁ ଏହାର ମାଂସ ରୋଷେଇ କରି ଖାଇବି। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବକୁ ହତ୍ୟା କରି ତାର ମାଂସ ଭକ୍ଷଣ କରିବା, ଏହି କର୍ମ ପାପର ଶ୍ରେଣୀରେ ଯାଉଛି। ତୁମେ କ'ଣ ପାପର ଭାଗିଦାର ହେବାକୁ ଚାହୁଁଛ? ମାଂସ ଭକ୍ଷଣ କରିବା ପାପ ନା ପୁଣ୍ୟ? ତୁମେ ଧର୍ମ କ'ଣ ଜାଣିନାହଁ କି? ଏହା ଶୁଣି ଶିକାରୀ କହିଲା, ମାଂସ ଖାଇବା ପାପ କି ପୁଣ୍ୟ ତାହା ଜାଣିବା ପାଇଁ ମୁଁ ତୁମ ପରି ଜ୍ଞାନବାନ ନୁହେଁ। ମୁଁ କିନ୍ତୁ ଏତିକି ଜାଣିଛି ଯେ ପଶୁ ହତ୍ୟା କରିବା କିଛି ବି ଖରାପ ନୁହେଁ। ମାଂସ ଭକ୍ଷଣ କରି ମୁଁ ଏହି ଜୀବକୁ ଜୀବନର ବନ୍ଧନରୁ ମୁକ୍ତ କରୁଛି। ତେବେ ମାଂସ ଭକ୍ଷଣ କାହିଁକି ନିଷେଧ? ଯାହା ହେଉ, ମୁଁ ତାକୁ ହତ୍ୟା କରି ନିଜ ଯୋନିରୁ ମୁକ୍ତି ଦେଇ ମୁଁ ପୁଣ୍ୟ ଅର୍ଜନ କରୁଛି। ତେବେ ଏହାକୁ କାହିଁକି ନିଷେଧ କରାଯାଉଛି? ଏହାକୁ ଉତ୍ସାହିତ କରାଯିବା ଉଚିତ। ମୁଁ ଯେତେ ଶୁଣିଛି, ଶାସ୍ତ୍ରରେ ଜୀବଜନ୍ତୁଙ୍କ ହତ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ରାଜାମାନେ ମଧ୍ୟ ଶିକାର କରୁଥିଲେ। ଏବେ ଆପଣ ହିଁ ମୋତେ କୁହନ୍ତୁ, ମାଂସ ଖାଇବା ପାପ ନା ପୁଣ୍ୟ? ଭଗବାନ ସେହି ଶିକାରୀର କଥା ଶୁଣି ଜାଣିପାରିଥିଲେ ଯେ ମାଂସ ଖାଇବା ହେତୁ ତାର ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି। ସେ ଭାବିବା ଏବଂ ବୁଝିବା ପାଇଁ ତାର ସମସ୍ତ କ୍ଷମତା ହରାଇ ସାରିଛି। ଏହାପରେ ଶ୍ରୀକୃଷ୍ଣ କହିଥିଲେ ଯେ, ପ୍ରଥମେ ମୁଁ ତୁମର ଏହି ବିଷୟରେ କୌଣସି ମତ ଦେବି ନାହିଁ। ମୁଁ ତୁମକୁ ଏକ ଛୋଟ ଗଳ୍ପ କହିବି। ସେହି ଗପଟି ଶୁଣିବା ପରେ ତୁମକୁ ଉତ୍ତର ଦେବାକୁ ପଡ଼ିବ ଯେ ମାଂସ ଖାଇବା ପାପ ନା ପୁଣ୍ୟ, ଏବଂ ତୁମେ ମାଂସ ଖାଇବାକୁ ଚାହୁଁଛ କି ନାହିଁ। ସେହି ଶିକାରୀ ଭାବିବାକୁ ଲାଗିଲା ଯେ ମୋର ଏଥିରେ କୌଣସି କ୍ଷତି ନାହିଁ। ଏହି ଗଳ୍ପଟିକୁ ମୁଁ ନିଶ୍ଚୟ ଶୁଣିବି। ମୋର ମନୋରଞ୍ଜନ ମଧ୍ୟ ହୋଇଯିବ ଏବଂ ପରେ ମୁଁ ଏହି ହରିଣର ମାଂସ ମଧ୍ୟ ପାଇଯିବି। ଭଗବାନ ଶ୍ରୀକୃଷ୍ଣ ଶିକାରୀକୁ ଗଳ୍ପ ଶୁଣାଇବା ଆରମ୍ଭ କରିଥିଲେ। ଥରେ ମଗଧ ରାଜ୍ୟରେ ଖାଦ୍ୟର ସଙ୍କଟ ଦେଖାଗଲା। ଖାଦ୍ୟ ଉତ୍ପାଦନ ମଧ୍ୟ ହ୍ରାସ ପାଇଲା। ରାଜା ଚିନ୍ତା କରିବାକୁ ଲାଗିଲେ ଯେ ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ସଂରକ୍ଷିତ ଶସ୍ୟ ପାଣ୍ଠି ମଧ୍ୟ ଶେଷ ହୋଇଯିବ ଏବଂ ସଙ୍କଟ ଆହୁରି ଅଧିକା ବଢ଼ିଯିବ। ତେବେ ରାଜା ତାଙ୍କ ରାଜସଭାରେ ମନ୍ତ୍ରୀମାନଙ୍କୁ ପଚାରିଲେ, ଦେଶର ଖାଦ୍ୟ ସମସ୍ୟାର ସମାଧାନ ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ? ମନ୍ତ୍ରୀମାନେ ଏହା ଶୁଣି ଚିନ୍ତା କରିବାକୁ ଲାଗିଲେ। ଚାଉଳ, ଗହମ, ଆଳୁ ଇତ୍ୟାଦି ଜିନିଷ ଉତ୍ପାଦନ ପାଇଁ ବହୁତ ସମୟ
ଆଉ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ପ୍ରକୃତି ଶାନ୍ତ ଥିବା ବେଳେ ସେଗୁଡ଼ିକ ପ୍ରାପ୍ତ ହୁଏ। ଏହିଭଳି ପରିସ୍ଥିତିରେ କିଛି ବି ଶସ୍ତା ହୋଇପାରିବ ନାହିଁ। ତାପରେ ଶିକାରକୁ ଭଲ ପାଉଥିବା ଜଣେ ସାମନ୍ତ ଭାବିଲେ ଏହା ହେଉଛି ସର୍ବୋତ୍ତମ ସୁଯୋଗ। ଯେତେ ପାରିବ ସେତେ ଶିକାର ପାଇଁ ରାଜାଙ୍କ ଅନୁମତି ମିଳିଗଲେ କେମିତି ହୁଅନ୍ତା। ତେଣୁ ସେ ସଭାରେ କହିଲେ, ମାଂସ ସବୁଠାରୁ ଶସ୍ତା ଖାଦ୍ୟ। ଏଥିପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ଉପଲବ୍ଧ ହୋଇଯିବ। ସଭାର ସମସ୍ତ ସଭ୍ୟ ଏହାକୁ ସମର୍ଥନ କରିଥିଲେ, କିନ୍ତୁ ମଗଧର ମନ୍ତ୍ରୀ ଚୁପ୍ ରହିଲେ। ରାଜା ପଚାରିଲେ, ମନ୍ତ୍ରୀ ତୁମେ କାହିଁକି ଚୁପ୍ ଅଛ? ଆପଣ କିଛି ଅନୁମୋଦନ କରୁନାହାନ୍ତି କାହିଁକି? ଆପଣଙ୍କର ମତ କ'ଣ? ମନ୍ତ୍ରୀ କହିଲେ, ମୁଁ ଏ କଥା ଉପରେ ବିଶ୍ୱାସ କରେ ନାହିଁ ଯେ ମାଂସ ସବୁଠାରୁ ଶସ୍ତା ପଦାର୍ଥ ଅଟେ। ତଥାପି ଆସନ୍ତାକାଲି ମୁଁ ଏହି ବିଷୟରେ ମୋର ମତାମତ ରଖିବି। ସେହି ଦିନ ରାତିରେ ମନ୍ତ୍ରୀ ସେହି ସାମନ୍ତଙ୍କ ଘରକୁ ଗଲେ, ଯିଏ ଅଣଶାକାହାରୀ ଖାଦ୍ୟ ପ୍ରସ୍ତାବ ଦେଇଥିଲେ। ବିଳମ୍ବିତ ରାତିରେ ମନ୍ତ୍ରୀ ତାଙ୍କ ଘରକୁ ଆସୁଥିବା ଦେଖି ସାମନ୍ତ ଭୟଭୀତ ହେଲେ। ସେ କିଛି ଅନିଷ୍ଟ ହେବା ଆଶଙ୍କାରେ ଭୟରେ ଥରି ଉଠିଲେ। ମନ୍ତ୍ରୀ କହିଲେ, ଆଜି ସନ୍ଧ୍ୟାରେ ମହାରାଜା ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ରାଜବୈଦ୍ୟ କହିଛନ୍ତି ଯେ ଯଦି କୌଣସି ଶକ୍ତିଶାଳୀ ଶରୀରର 2 କେଜି ମାଂସ ମିଳିବ ତେବେ ରାଜାଙ୍କର ଜୀବନ ରକ୍ଷା ପାଇପାରିବ। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ପାତ୍ର। ସେଥିପାଇଁ ଆପଣଙ୍କ ଅପେକ୍ଷା ଆଉ କିଏ ଅଧିକ ଯୋଗ୍ୟ ହେବ? ଏଥିପାଇଁ ଆପଣ ଯାହା ମୂଲ୍ୟ ଚାହୁଁଛନ୍ତି ତାହା ନେଇପାରିବେ। ଯଦି ଆପଣ କହିବେ, ମୁଁ ଏହି କାମ ପାଇଁ ଆପଣଙ୍କୁ 1 ଲକ୍ଷ ସୁନାର ମୁଦ୍ରା ମଧ୍ୟ ଦେଇପାରେ। ଆପଣ ଏକ ବଡ଼ ସମ୍ପତ୍ତି ମଧ୍ୟ ମାଗିପାରିବେ। କେବଳ ତୁମର ଇଚ୍ଛା କୁହ। ମୁଁ ଆପଣଙ୍କର ହୃଦୟକୁ ଖଣ୍ଡା ଦ୍ୱାରା ଚିରିଦେବି ଏବଂ କେବଳ 2 କେଜି ମାଂସ ବାହାର କରିବି। ଏହା ଶୁଣିବା ପରେ ସାମନ୍ତଙ୍କର ଚେହେରା ଫିକା ପଡ଼ିଗଲା। ସେ ଭାବିବାକୁ ଲାଗିଲେ, ଯେତେବେଳେ ଜୀବନ ହିଁ ରହିବ ନାହିଁ ତେବେ ମୁଁ ଲକ୍ଷ ଲକ୍ଷ ସୁନା ମୁଦ୍ରା ସହିତ କ'ଣ କରିବି ଏବଂ ବଡ଼ ସମ୍ପତ୍ତିର ବ୍ୟବହାର କିପରି କରିବି? ସେ ସଙ୍ଗେ ସଙ୍ଗେ ଭିତରକୁ ଦୌଡ଼ି ଯାଇ ତାଙ୍କ ସିନ୍ଦୁକରୁ 1 ଲକ୍ଷ ସୁନା ମୁଦ୍ରା ଆଣିଲେ। ମୁଦ୍ରା ସବୁ ମନ୍ତ୍ରୀଙ୍କୁ ଦେଇ ତାଙ୍କ ପାଦ ଧରିଥିଲେ ଏବଂ ନିବେଦନ କରି କହିଲେ, ମନ୍ତ୍ରୀ, ମୁଁ ମୋର 1 ଲକ୍ଷ ମୁଦ୍ରାକୁ ଆପଣଙ୍କ 1 ଲକ୍ଷ ମୁଦ୍ରାରେ ଯୋଡ଼ୁଛି। ଏହି ମୁଦ୍ରାଗୁଡ଼ିକ ସହିତ ଆପଣ ଅନ୍ୟ କୌଣସି ସାମନ୍ତଙ୍କର ହୃଦୟର ମାଂସ କିଣିପାରିବେ, କିନ୍ତୁ ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଏହି ବିଷୟରେ ଅନ୍ୟ କାହାକୁ ଜଣାନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି। ମନ୍ତ୍ରୀ ଏହିସବୁ କଥା ବୁଝି ସାରିଥିଲେ, କିନ୍ତୁ ମନ୍ତ୍ରୀ ସାମନ୍ତଙ୍କୁ ଆଉ କିଛି ମାନସିକ ଯନ୍ତ୍ରଣା ଦେବାକୁ ଚାହୁଁଥିଲେ। ମନ୍ତ୍ରୀ ଆହୁରି ମଧ୍ୟ କହିଲେ ଯେ, ସାମନ୍ତ, ଆପଣ ଶାରୀରିକ ଭାବରେ ଶକ୍ତିଶାଳୀ। ଆପଣଙ୍କ ଶରୀର ଗଠନ ମହାରାଜାଙ୍କ ପରି। ସେଥିପାଇଁ ରାଜବୈଦ୍ୟ ବିଶେଷ ଭାବରେ ଆପଣଙ୍କର ନାମ ନେଇଛନ୍ତି। ଆପଣଙ୍କ ଦାନ ଆମର ରାଜାଙ୍କର ଜୀବନ ରକ୍ଷା କରିପାରିବ। ଯଦି ଆପଣ କୁହନ୍ତି, ମୁଁ ଆପଣଙ୍କୁ ମନ୍ତ୍ରୀପଦ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି ଏବଂ ମୁଁ ନିଜେ ଆପଣଙ୍କ ସେବକ ହୋଇ ରହିବି। ସେ ମନ୍ତ୍ରୀଙ୍କ ପାଦ ତଳେ ପଡ଼ି ଅନୁରୋଧ କରି କହିଲେ ଯେ, ମୁଁ ଏଥିପାଇଁ ଯୋଗ୍ୟ ନୁହେଁ। ଆପଣ ମୋତେ
କ୍ଷମା କରିଦିଅନ୍ତୁ। ଯେତେବେଳେ ଜୀବନ ହିଁ ବାକି ରହିବ ନାହିଁ, ତେବେ ମୁଁ ମନ୍ତ୍ରୀ ପଦ ବା ରାଜସିଂହାସନ ନେଇ ସେ ସବୁକୁ କ'ଣ କରିବି? ଯଦି ଆପଣ ଚାହାନ୍ତି ମୋର ସବୁ କିଛି ନେଇଯାଆନ୍ତୁ, କିନ୍ତୁ ମୋ ଜୀବନ ନିଅନ୍ତୁ ନାହିଁ। ମୁଁ ଏହି ଘର ଏବଂ ମୋର ସମସ୍ତ ସମ୍ପତ୍ତି ମୁଁ ଆପଣଙ୍କୁ ଦେଉଛି। ଗୋଟିଏ ରାତି ଭିତରେ ରାଜ୍ୟ ଛାଡ଼ି ପଳାଇ ଯିବି। ଏହା କହି ସାମନ୍ତ ଜଣକ ଘୋଡ଼ା ଆଡ଼କୁ ଦୌଡ଼ିଗଲେ ଏବଂ ସେ ଘୋଡ଼ା ଉପରେ ବସିବା ମାତ୍ରେ ଏକ ସ୍ୱର ଆସିଲା ଯେ ଆପଣ ତ ଚାଲି ଯାଉଛନ୍ତି, କିନ୍ତୁ ଆପଣଙ୍କ ପରିବାରକୁ ପଛରେ ଛାଡ଼ି ଯାଉଛନ୍ତି। ସାମନ୍ତ କହିଲେ, ମୋ ଜୀବନ ଠାରୁ ଅଧିକ ପ୍ରିୟ ମୋ ପାଇଁ କିଛି ବି ନୁହେଁ। ଯେତେବେଳେ ଜୀବନ ହିଁ ନଥିବ, ସେତେବେଳେ ମୁଁ ପରିବାରର କ'ଣ କରିବି? ଯଦି ଜୀବନ ରହିବ, ମୁଁ ଏହିପରି ଖୁସିରେ ରହିଯିବି। ଏହା କହି ସେ ଘୋଡ଼ାର ଦୌଡ଼ି ଧରିଥିଲେ। ଏହାପରେ ମନ୍ତ୍ରୀ ସାମନ୍ତଙ୍କୁ କହିଥିଲେ, ପଳାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆରାମରେ ଘରେ ରୁହନ୍ତୁ। ମୁଁ ଅନ୍ୟ ସାମନ୍ତମାନଙ୍କ ଘରକୁ ଯାଉଛି। ଏହା କହି ମନ୍ତ୍ରୀ ସେଠାରୁ ଚାଲି ଯାଇଥିଲେ। ମନ୍ତ୍ରୀ ଯିବା ପରେ ସାମନ୍ତଙ୍କ ଭିତରେ ଜୀବନ ଆସିଥିଲା, କିନ୍ତୁ ଅସ୍ଥିରତା ରହିଲା। ତାଙ୍କୁ ରାତି ସାରା ଆଉ ନିଦ ହେଲା ନାହିଁ। ସେପଟେ ମୁଦ୍ରା ନେଇ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ସାମନ୍ତଙ୍କ ଘରେ ପହଞ୍ଚିଲେ ଏବଂ ରାଜାଙ୍କ ପାଇଁ 2 କେଜି ମାଂସ ମାଗିଲେ, କିନ୍ତୁ କେହି ବି ଜଣେ ସାମନ୍ତ ତାଙ୍କର ମାଂସ ଦେବା ପାଇଁ ରାଜି ହେଲେ ନାହିଁ। ସମସ୍ତେ ତାଙ୍କ ସୁରକ୍ଷା ପାଇଁ 1 ଲକ୍ଷ ଏବଂ କିଛି 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଭେଟି ଦେବେ କହିଲେ। ଏହିପରି ମନ୍ତ୍ରୀ ଗୋଟିଏ ରାତିରେ ଲକ୍ଷ ଲକ୍ଷ ସୁନା ମୁଦ୍ରା ସଂଗ୍ରହ କରିଥିଲେ। ତା ପରଦିନ ସକାଳ ହେବା ପୂର୍ବରୁ ହିଁ ମନ୍ତ୍ରୀ ତାଙ୍କ ମହଲରେ ପହଞ୍ଚି ଯାଇଥିଲେ। ପରଦିନ ସମସ୍ତ ସାମନ୍ତ ସମୟ ପୂର୍ବରୁ ରାଜସଭାରେ ପହଞ୍ଚି ବି ଯାଇଥିଲେ। ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ରାଜା ସୁସ୍ଥ ଅଛନ୍ତି କି ନାହିଁ, କିନ୍ତୁ ଏହାର ରହସ୍ୟ କାହାକୁ ପ୍ରକାଶ କରିନଥିଲେ। ସମସ୍ତେ ରାଜବୈଦ୍ୟଙ୍କୁ ଖୋଜୁଥିଲେ। କେବଳ ତାଙ୍କଠାରୁ ହିଁ ସେମାନେ ରାଜାଙ୍କ ବିଷୟରେ କିଛି ସୂଚନା ପାଇପାରିବେ। ମନ୍ତ୍ରୀ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପର୍ଯ୍ୟନ୍ତ ମହାରାଜ ରାଜ୍ୟସଭାକୁ ନ ଆସିଥିବେ, ସେ ପର୍ଯ୍ୟନ୍ତ କୌଣସି ସାମନ୍ତଙ୍କୁ ରାଜପ୍ରସାଦରୁ ବାହାରକୁ ଯିବାକୁ ଦିଆଯିବ ନାହିଁ। ରାଜା ନିଜର ସାଧାରଣ ଗତିରେ ରାଜସଭାକୁ ଆସି ତାଙ୍କ ସିଂହାସନରେ ବସିଲେ। ସମସ୍ତ ସାମନ୍ତ ଦେଖିଲେ ଯେ ରାଜା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାହେଲେ ମନ୍ତ୍ରୀ ତାଙ୍କୁ କାହିଁକି ମିଛ କହିଥିଲେ? ଏହି ଚିନ୍ତାଧାରା ପ୍ରତ୍ୟେକ ସାମନ୍ତଙ୍କ ମନରେ ଚାଲିଥିଲା, କିନ୍ତୁ କେହି କାହାରିକୁ କିଛି ବି କହୁନଥିଲେ। ସେହି ସମୟରେ ମନ୍ତ୍ରୀ 40 ଲକ୍ଷ ସୁନା ମୁଦ୍ରା ରାଜାଙ୍କ ନିକଟରେ ରଖିଲେ। ରାଜା ପଚାରିଲେ, ଏହି ସୁନା ମୁଦ୍ରା କାହା ପାଇଁ ଏବଂ କେଉଁଠାରୁ ଆସିଛି? ମନ୍ତ୍ରୀ କହିଲେ, 2 କେଜି ମାଂସ ପାଇଁ ଏତେ ଟଙ୍କା ସଂଗ୍ରହ କରାଯାଇଛି, କିନ୍ତୁ ମାଂସ ମିଳିଲା ନାହିଁ। ନିଜର ଜୀବନ ବଞ୍ଚାଇବା ପାଇଁ ସାମନ୍ତମାନେ ଏହି ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି। ଏବେ ଆପଣ ଭାବନ୍ତୁ ମାଂସ କେତେ ଶସ୍ତା। ରାଜା ଏହି କଥାର ଅର୍ଥ ଠିକ୍ ଭାବେ ବୁଝିପାରି ନିଜକୁ ଅନୁତାପ କଲେ ଏବଂ ସେ ପ୍ରଜାମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ ଅନୁରୋଧ କଲେ। ରାଜାଙ୍କ ଭଣ୍ଡାର ଘରୁ ଶସ୍ୟ ବାହାର କରି ଶ୍ରମିକମାନଙ୍କୁ ଦିଆଗଲା
ସେ ତୁରନ୍ତ ପୁଷ୍ଟିକର ପନିପରିବା ଚାଷ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ସେହି 40 ଲକ୍ଷ ସୁନା ମୁଦ୍ରା ଏହି କାମ ଏବଂ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ ହେଲା। ଏହିପରି ସବୁଜ ପନିପରିବା ଚାଷ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା, ଯେଉଁଥିରେ ପ୍ରଜାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ମିଳିଲା ଓ ପ୍ରଜାଙ୍କର କଲ୍ୟାଣ ବି ହେଉଥିଲା। କିଛି ଦିନ ପରେ ପାଗ ଅନୁକୂଳ ହେଲା ଏବଂ ଚାଷରେ ବୃଦ୍ଧି ପାଇଲା। ଏହିପରି ରାଜ୍ୟରୁ ଖାଦ୍ୟ ସଙ୍କଟ ଦୂର ହେଲା। ଶ୍ରୀକୃଷ୍ଣଙ୍କ ଠାରୁ ଏହି ଜ୍ଞାନ ପାଇବା ପରେ ଶିକାରୀଟି ସିଦ୍ଧ ହେଲା ଏବଂ ତାଙ୍କୁ ଜ୍ଞାନର ପ୍ରାପ୍ତ ହେଲା। ସେ ଜାଣିଲା ମହାନତା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ଅଛି। ଶିକାରୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖେ ହାତ ଯୋଡ଼ି ଶପଥ କଲା ଯେ ସେ ଜୀବନରେ କାହାକୁ କେବେ ବି ଆଘାତ କରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏହି କାହାଣୀ ମାଧ୍ୟମରେ ଆମକୁ ବୁଝେଇବା ପାଇଁ ଚାହାନ୍ତି ଯେ ଆମେ କେବେ ବି ଭୁଲିଯିବା ଉଚିତ ନୁହେଁ ଯେ ଆମେ ଯେପରି ଆମ ଜୀବନକୁ ଭଲ ପାଉ, ସେହିଭଳି ସମସ୍ତ ଜୀବ ମଧ୍ୟ ନିଜ ଜୀବନକୁ ବହୁତ ଭଲ ପାଆନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଏବଂ କମେଣ୍ଟ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।